ତାର ପାଣି ପଠେଇଦେବା ବୋଲେ କେମିତି ଗଁ ଗଁ କରୁଛି। ଏପଟେ ଦେଖ ଏ ଧନ ହଁ ଏଇଟା ମୋ କଣ୍ଢେଇ ଆଉ ଥରେ ଦେଖ ଓହୋ ଓହୋ ତମେ କି ଖାଉଛ সোনা সোনা এ ধন এ সোনা এইটা তুমি ସବୁ ଖାଉଛ କନ୍ଥା ଖାଉଛ ଦେଖ ନା ଟିକେ ଏଟିକେ ଦେଖ ନା ଏ ମାମା সোনা সোনা এমনি এমনি সোনা এই সোনা ହ୍ୟାଲୋ ବହୁତ ଶୁଣିବେ ଦେଖ ଏପଟେ ଟିକେ ଅନାଅ ହାଇ କରିଦିଅ ଏମିନି সোনা